कौन तुलसी चली आज सका आलू मटर झोल आलू मटर झोल ଆଉ କିଛି ନାହିଁ କାଙ୍କଡ଼ ଭାଜି କାଙ୍କଡ଼ ଭାଜ ଏତେ ସକାଳୁ ଖାଇଦେଲା ଡ୍ୟୁଟି ଯିବନି ଡ୍ୟୁଟି ଆଜି ନାହିଁ କିଏ କହିବ ଏତେ ସକାଳୁ ରାତି ହେଇଥାଏ ହଁ ହଁ କ'ଣ ସକାଳୁ ରୋଷେଇ କରିଲେ କ'ଣ ଖରାପ ଖରାପ ନାହିଁ ଆଉ କ'ଣ ତରତର ହେଇନା କାମ କରିବା ଖରାପ ତମକୁ କିଏ କହିଲା ତରତର ହେବା ପାଇଁ ଖାଇଦେଲା ଯିବ ଓହୋ ଆଉ ପୁଅ ଆମର କୁଆଡ଼େ ଯାଇଛି ଦେବାଶିଷ ଚିକେନ ମସଲା ମିଟ୍ ମସଲା ମୁଁ କେଁ କହିବି ସେ ଆସିଲେ କ'ଣ ସେ ଆସିଲେ ଓହୋ ଆଉ କେଉଁଠି ରୋଷେଇ ଚାଲିଛି ତୁମର ବିଲାରେ ଭାତ ହେଲା ନା କାହିଁ ଭାତ କେଉଁଠି ଅଛି ଭାତ ବାହାରେ ଅଛି ବାହାରେ ଅଛି ବର୍ଷା ହାଲକା ହାଲକା ବର୍ଷା ହାଲକା ହାଲକା ବର୍ଷା ଯେ ଆଉ ଗ୍ୟାସରେ କିଛି ଆଜି ହେବନି ଆଜି ଭାବୁନି ଗ୍ୟାସରେ କିଛି କରିବି କ'ଣ ପାଇଁ ସବୁ କାମ ତ ବାହାରେ ହେଇଯାଉଛି ବର୍ଷା ତ ବାହାରେ ହେଉଛି କେମିତି କେଉଁଠି ରାନ୍ଧୁଛ ଟିକେ ଦେଖିଦିଅ ଆସିଗଲା ଆମ ଦେବାଶିଷ ଦେବା ବାବା ବର୍ତ୍ତମାନ ପିଆଜ କାଟିବାକୁ ସବୁ ଅଛି ଆମର ବ୍ୟସ୍ତ କ'ଣ କ'ଣ ଆଣିଛ ବାବା କ'ଣ କ'ଣ ଆଣିଛ ଆଉ ଚିକେନ ମସଲାକୁ ଆଉ କ'ଣ ଆଣିଛ ମିଛ ଦେବାର ଆମର ଦେଖିପାରୁଥିବେ ହଁ ଦେଖନ୍ତୁ ସେ କେମିତି ହେଉଛି ଆମର ଦେଖିଗଲା ଦେଖନ୍ତୁ ସେଇଟା ଦେଇଦେଲା ମିଟ୍ ମସଲାକୁ ଆମର ଦେଇଦେଲା ହଁ ଦେଖିପାରୁଥିବେ ଦେଖନ୍ତୁ ସେ କେମିତି ହେଉଛି ଆମ ଛୁଆ ସବୁ କାମ ଆମର ସେ କରିବ ଦେଖନ୍ତୁ ଦେଖିପାରୁଥିବେ ସେ ବର୍ତ୍ତମାନ ଦେଇଦେଲା ତା ହାତ ପାଉନି ତା ହାତ ପାଉନି ବୋଲେ ଏମିତି କ'ଣ ଏତେ ପାଣି କ'ଣ କିଛି ବୁଝିପାରୁନି କ'ଣ ରୋଷେଇ ନୂଆ ଷ୍ଟାଇଲ୍ କରିବୁ ଭାତ ଛାଣିକି ବସେଇଦେବା ହଁ ଆସନ୍ତୁ ବର୍ତ୍ତମାନ ଆମର ଯିବା କ'ଣ ନା ନେବ କେଉଁଟା ଥାଉଟା ପିଆଜ ପିଆଜ ଅଛି ଦେଖନ୍ତୁ ସେ କେତେ ପାଟି ଚିଲକୁଛି ଆମ ପୁଅ ଏତେ ପାଟି ଚିଲକୁଛି ଘରେ ଦେଖନ୍ତୁ ସେ ବର୍ତ୍ତମାନ ଯାହା ତା ହାତ କ'ଣ ଧନା ଚାଲିଲ ବାହାରକୁ ସେ ବର୍ତ୍ତମାନ ଧନା ବାହାରକୁ ଚାଲିଲା ବର୍ତ୍ତମାନ ତୁଳସୀ ଏବେ ବର୍ତ୍ତମାନ ଭାତ ବର୍ତ୍ତମାନ କରୁଛନ୍ତି ଦେଖନ୍ତୁ ଏ କ'ଣ ଗୋଟେ ଧରିକି ଆସିକି ଦେଖନ୍ତୁ ଦେଖନ୍ତୁ ଏ ବର୍ତ୍ତମାନ ଅମୁଲ କେମିତି ଖାଉଛି ଆପଣମାନେ ନିଜେ ଦେଖନ୍ତୁ ଅମୁଲ କେଉଁ ଭଳିଆ ଖାଉଛି ଦେଖିବାରେ ସେ କେଉଁ ଭଳିଆ ଅମୁଲ ଖାଉଛି ଆପଣମାନେ ସେ ଖାଉ ଆଉ ଚାଲନ୍ତୁ ବର୍ତ୍ତମାନ ସେ ଆମର ଅମୁଲ ଖାଉଛି ଦେବାଶିଷ ସେ ଆମର ଖାଇସ ଆଉ ଦେଖନ୍ତୁ ଏଇଠି ବର୍ତ୍ତମାନ ଆମର ବର୍ଷାରେ ବି ଚୁଲି ମୁଣ୍ଡ କରିବା କଥା ଆମର ବାକି ଟିକେ କ'ଣ କହିଲେ ସବୁ ଜିନିଷପତ୍ର ଅଛି ଚୁଲି ମୁଣ୍ଡ ଟିକେ ହେଇପାରୁନି କାରଣ ଏଇ ବର୍ଷା ଯୋଗୁଁ ଆପଣମାନେ ନିଜେ ଦେଖନ୍ତୁ ବର୍ତ୍ତମାନ ଭାତ ବି ତୁଳସୀର ଆମର ହେଇଗଲା ହଁ ସକାଳୁ ବର୍ତ୍ତମାନ ତାର ମାନେ ଭାତ ବି ରେଡ଼ି ସକାଳୁ ପୁଣି 6:30 ହେଇଛି ମାତ୍ର 6:30 ହେଇଛି 6:30 ବେଳକୁ ତା ଭାତ ପୁରା ରେଡ଼ି ଦେଖନ୍ତୁ ବର୍ତ୍ତମାନ ତୁଳସୀ ଆନେ ଭାତ ଆମର ମାନେ ଓହ୍ଲେଇଲା ଦେଖିବାଟେ ଇଏ ହେଉଛି ତ ଆମର ସବୁ ନୀତିଦିନିଆ କାମ ତୁଳସୀର ସକାଳୁ ନାଇଁ ଆଉ ତୁଳସୀ କ'ଣ କ'ଣ କାମ ଅଛି କହିଦେଲେ ଆମର ତ ସବୁଦିନ କାମ ହେଲା ଷ୍ଟାର୍ଟ ଗାଈ ଆଉ
स्टार्ट दिन भात तो भी नहीं हाँ देखो मो पुओ सब खाई देछि एक फास्ट है नहीं से पड़े बर्तमान आ देखो ये बर्तमान चली आम बारी कर देखो सलरा सलरा है मैंने सलरा कौन ता मन को चली आम किसी रुआ है नहीं मन को गछ उठी बापा रंजा करदे कौन कौन कल गाड़ी कहीं कारण ता मन को उठी बापा आना रंजा टे दे देखा तो सलरा के पड़ी विशेष बोका है माने साइकिल चक्का ना क्या गुल हो जाउछे हम से आ कौन करिया कारण ता धर्म से हबार बर्तमान जब आपको भिडियोटा भल लगे ताल आपते गोटे लाइक करार जमार भूलें हाँ भात बर्तमान कौन भाई भात फूल अच्छे पखार फूल अच्छे कौन कहे काल तो पिठा कर खाई दे दिन स्टार्ट खिया चली पिठा पिठा खिया चल जाओ ताले भात खाली गरम भात खाओ भात सर बर्तमान देखो आम कुइलांच आम चली कुइलांच चली बर्तमान देखो मो पु देखो मुझे जाए देख पुओ कौन कर देखो बर्तमान ले आसी केक भी धरिकी पड़े केक से तुलसी खाइब दीटा खाई सारा खाऊनी खाऊ एले भी खाइब बाबा से देवी एटा है ब्रिटानिया गुड डे केक आज ट्यूशन जीवन को अग्नारी कौन पाई क्या ज्वर हो तुमको ज्वर हो ओहो खाईदब कि पकेबनी न खाई पाला कि देदेव हाँ कि ना मम्मी की देदेव देखो बर्तमान केक आम खाईदेवी खाऊ से चलो बर्तमान देखिए बाहर को देखो बर्तमान आमर सब गाई गोरु मैंने सब चोरी जाइए देखा कौन से गोटे भी गाई गोरु ना पूरा गुहाल पूरा फांका सब ये चली आ देखो बर्तमान तुलसी आम पेज भी बाहर कर बर्तमान मुझे गाधे पड़ी गाधे बर्तमान ड्यूटी जा ड्यूटी न गले तो आज्ञा किसी ना कारण जहाँ भी निजर पेट बासण ड्यूटी निहाती जा पड़ो रोचे नमस्कार जय जगन्नाथ।